ଏ ହେଉଛି ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା ତରଫରୁ ଅଷ୍ଟବକ୍ର ମୁନି ବିଚିତ୍ରାନନ୍ଦ ସରସ୍ୱତୀ ମହାରାଜଙ୍କ ମୁଖ ନିଃସୃତ ବାଣୀ। ଏ ଯେଉଁ ଭ୍ରଷ୍ଟାଚାର ଇଲେକ୍ସନ କରାଯାଉଛି ତା କରିବା ଉଚିତ ନୁହେଁ। କାରଣ ବର୍ତ୍ତମାନ ଘୋର କଳିଯୁଗ ଚାଲିଯାଇଛି। ଏ ବହୁ ଯୁଗରୁ ତାଲା ମୁଖେ ଯା ପଡ଼ିଥିଲା, 2024ରେ ତାଲା ଖୋଲିଲା। ସତ୍ୟ ଯୁଗ ଆସିଲା, ଧାନ ବାଳୁଙ୍ଗା ଅଗାଡ଼ି ସବୁ ବର୍ଷା ଚାଲିଲା। ବାବୁ ସବୁ ବର୍ଷା ଚାଲିଲା, ଆଉ ନାହିଁ ସେ ଯୁଗ। ଏବେ ହୋଇଛି ବାଘ, ଗୋଡ଼ାଇ ଗୋଡ଼ାଇ ସବୁ ଧ୍ୱଂସ କରିବ। ଗୁରୁ ବାକ୍ୟ ମାନନ୍ତୁ, ସାବଧାନ ହୁଅନ୍ତୁ। ଗୁରୁ ବାକ୍ୟ ମାନନ୍ତୁ, ସାବଧାନ ହୁଅନ୍ତୁ। ରଖ ନିଜର ବଂଶର ନାମ କୀର୍ତ୍ତିକୁ। ଏ ହେଉଛି ବିଶ୍ୱ ଗୁରୁଙ୍କର ଏ ବାଣୀ। ଆଉ ଏଇ ଲାଗେ କ'ଣ ହେଇଛି, ଏ ଭ୍ରଷ୍ଟାଚାର ଇଲେକ୍ସନ ନ କରିକି ଏ ମଦୁଆ ମାତାଲି ଅଜ୍ଞାନୀ ପାଗଳ କରିଦେଇ ସାରିଲେଣି ଏ ଓଡ଼ିଶାବାସୀ। ଏ ଓଡ଼ିଶାବାସୀ, ଏ ଜନସମାଜ ପୁରା ପାଗଳ ମାତାଲ ଅଜ୍ଞାନୀ କରିଦେଇକି ଆମକୁ ଭୋଟ ଦିଅ। ଆମ ସରକାର ନବୀନ ସରକାର, ଆମ ଓଡ଼ିଶା, ମୋ ବସ, ମୋ ଶଙ୍ଖ। ଆରେ ଏ ଶଙ୍ଖ କାହାରେ? ଏ ମୋ ବସ କାହାରେ? ଏ ବାପ ଥିଲା ବିଜୁ ପଟ୍ଟନାୟକ। ସିଏ ଓଡ଼ିଶାରେ ତା ନିଜ ଗାଁରେ କରିଦେଇଛି ଗୋଟେ ମଦ ଭାଟି। ଆସ୍କା ଭଞ୍ଜନଗର ମଝିରେ କି ଭାଟିଟେ କରିଦେଇକି ଏ ଓଡ଼ିଶାବାସୀକି, ଯେତେ ଓଡ଼ିଶାରେ ସାରା ଭାରତ ବର୍ଷରେ ସମସ୍ତଙ୍କୁ ପାଗଳ ବନେଇ ଦେଇ ସାରିଲାଣି। ଇଂରେଜ ସରକାରକୁ ବିଦା କରାଗଲା। ଇଂରେଜ ସରକାରଙ୍କ କତୁରୁ ମଦ ବୋତଲଟା ରଖିକି ଏ ନବୀନ ସରକାର ରାତିରେ ମଦ ପିଇବ, ଆଉ ସିଗାରେଟ ଟାଣିବ। ଏଇ ଡ୍ରଗ୍ସ ଗଞ୍ଜେଇ ଇଏ ବ୍ରାଉନ ସୁଗାର ବେପାର କରେଇବ ଏଇ ପୋଲିସ ମାନଙ୍କୁ ନେଇକି। ଏ ମାତାଜୀ ସରକାର ସବୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାଟାକୁ ଧ୍ୱଂସ କରିଦେଇ ସାରିଲାଣି। ମାଆଟେ ଆସିଲା, ଆରେ ଓଡ଼ିଶାରେ ରାଷ୍ଟ୍ରପତି ଜଣେ ଓଡ଼ିଶାରୁ ହେଇଛି, ଶ୍ରୀକ୍ଷେତ୍ର ଧାମରୁ ମା ଜଣେ ଦ୍ରୌପଦୀ ମୁର୍ମୁ ଆସିଲା। ସିଏ ଆସିକି ଗଭର୍ଣ୍ଣର ଅଫିସରେ ସିଏ ଜବତ କରିକି ଗଲା ସମସ୍ତଙ୍କୁ। କହିଲା ଯେତେ ନିଶା ମଦ ଏଗୁଡ଼ାକୁ ସବୁ ବନ୍ଦ କର। ଏ ନବୀନ ସରକାର ତା ଭଉଣୀକି କହିଲା, ଭଉଣୀ ମୋର, ଭଉଣୀ କଥାକୁ ନ ମାନିକି ଇଏ ମଦ ବେପାର କରିକି ଏ ଦେଶର ଭବିଷ୍ୟତ, ସ୍କୁଲ କଲେଜର ଛାତ୍ର ଛାତ୍ରୀ ଯୁବ ସମାଜ ଆକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ସାରିଲାଣି। ଏଇ ଇଲେକ୍ସନ ସେ ସିଲେକ୍ସନ କରିବାର ଲାଗି ବିଜୁ ଯୁବ ବାହିନୀ ଗଢ଼ି ଦେଇଛି। ୟୁନିଭର୍ସିଟିଟାକୁ ପୁରା ବର୍ବାଦ କରିଦେଇ ସାରିଛି। ଏବେ ଏଇ ନବୀନା ଖାଲି ଭୋଟ ପାଇଁ ସେଇ ଯେଉଁ ଭଞ୍ଜନଗର ଯେଉଁ ମଦ ଭାଟି କରିଛି, ଦେଶ ବିଦେଶରୁ ଆଣିକି ଲୋକ ଗୁଡ଼ାକୁ, ବିହାରୀ ଓଡ଼ିଶା ଲୋକ ଗୁଡ଼ାକୁ ଆଣିକି, ବିହାରୀ ଇଏ ବେଙ୍ଗଲ ସବୁଆଡ଼ୁ ଆଣିକି ଲୋକ ରଖେଇକି ପୁରା ଓଡ଼ିଶା କ'ଣ ଭାରତ ବର୍ଷଟାକୁ ପୁରା ମାତାଲି ଅଜ୍ଞାନୀ ପାଗଳ ବନେଇ ଦେଇ ସାରିଲାଣି।
ସେ ଫେର ଏବେ ଇଲେକ୍ସନରେ ଭୋଟ ପାଇବ ବୋଲିକି ସେଇ ମଦ ଗଞ୍ଜେଇ ଡ୍ରଗ୍ସ ଦେଇକି ମାତାଲ କରିକି ମାତାଲ ଯୁବ ବାହିନୀ ଗଢ଼ିକି ଇଏ ସମସ୍ତଙ୍କୁ ଏଇ ବେଶ୍ୟାବୃତ୍ତି କରେଇକି ଏଇ ଭୋଟ ନେବା ଲାଗି ମଦ ମାଫିଆ ଗଞ୍ଜେଇ ମାଫିଆ ଡ୍ରଗ୍ସ ମାଫିଆ ଜଙ୍ଗଲ ମାଫିଆ ଏ ସମସ୍ତଙ୍କୁ ଧରିକି ଇଏ ଗୋଟେ କୂଟ ଚକ୍ରାନ୍ତ ଚଲେଇଛି। ସେଥିଲାଗି ମୁଁ ବିଷୟରେ ଶପଥ ନେଉଛି ଆଜି ସେଇ ନବୀନ ସରକାର ଯେଉଁ ମଦ ଗଞ୍ଜେଇ ପାଇଁ ଇଏ କରିକି ପାଣ୍ଡିଆନକୁ ଧରିକି ଟଙ୍କା ବାଣ୍ଟୁଛି, ସେଇ ପାଣ୍ଡିଆନ କାହା ଟଙ୍କା ଇଏ ସବୁ ହେଉଛି ମଦ ଭାଟି ଟଙ୍କା। ଏ ମଦ ଭାଟି ଇଏ ଜନସମାଜର ଟଙ୍କା, ଆକୁ ସବୁ ସିଏ ଧ୍ୱଂସ କରି ସାରିଲାଣି। ଇଏ ଫେର ସେଇ ମଦ ମାଂସ ଗୁଣ୍ଡାରାଜ କରିକି ଏ ସରକାର ଫେର ଶାସନ ଗାଦିରେ ବସିବ ବୋଲି ବସିଛି। ଯେଉଁମାନେ ତାକୁ ସହଯୋଗ କରୁଛନ୍ତି ଇଏ ଭ୍ରଷ୍ଟାଚାର ଇଏ ନବୀନାକୁ, ସେମାନେ ଇଏ କେବେ ହେଲେ ନିଜକୁ ପଚାରନ୍ତୁ, ବିଶ୍ୱଗୁରୁଙ୍କ ସହିତ ଯୋଗାଯୋଗ ରଖନ୍ତୁ। ବିଶ୍ୱଗୁରୁ ତାଙ୍କ ପାଖରେ ବଡି ଗାର୍ଡ ଭଳିଆ ଅଛନ୍ତି, ତାଙ୍କରି କଥା ସିଏ ମାନନ୍ତୁ। ନ ମାନିଲେ ମାତୃଦ୍ରୋହୀ ପିତୃଦ୍ରୋହୀ ଗୁରୁଦ୍ରୋହୀ ହେଇକି ରହିବେ, କାହାରି ଥଳ କୂଳ ରହିବ ନାହିଁ। ଏଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ଯଦି ଫେର ଇଲେକ୍ସନରେ ଏ ମାତାଲି ଏ ସିଗାରେଟ ଟାଣା ଗଞ୍ଜୋଡ଼ି ତାକୁ ଯେଉଁମାନେ ଜଗିଛନ୍ତି ତାକୁ ଯଦି ସୁରକ୍ଷା ଦିଅନ୍ତି, ତେବେ ବି ସୁଦ୍ଧା ମୁଁ ଛିଡ଼ା ହେବି ନିଜେ ଏଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁଠି ଛିଡ଼ା ହେବେ ସିଏ ମୁଁ ସେଇଠି ଛିଡ଼ା ହେବି। ଆଉ ଏ ଜନସମାଜକୁ ଧ୍ୱଂସ କରନ୍ତୁ ନାହିଁ। ଏ ଦେଶର ଭବିଷ୍ୟତ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଯୁବ ସମାଜ ପଥଭ୍ରଷ୍ଟ କରିଦେଲ। ଏଇ ଲାଗି ଆମକୁ ଭୋଟ ଦିଅ। କି ଭୋଟ? ସାବଧାନ ରୁହ। ଜୟ ଜଗନ୍ନାଥ।